ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ହି ଇଜି ଆଣ୍ଡ ଟେଷ୍ଟି ଛତୁ ଆଳୁ ଭଜା। ତ ଛତୁ ଆଳୁ ଭଜା କରିବା ପାଇଁ ମୁଁ ପ୍ରଥମେ ଆଳୁ କାଟି ଦେଇଛି, ଆଳୁ, ପିଆଜ, କଞ୍ଚା ଲଙ୍କା କାଟିକି ଛତୁକୁ ବି କାଟିକି ଧୋଇ ଦେଇଛି। ତ ଆପଣ କଡ଼େଇ ବସେଇକି ପ୍ରଥମେ 2 ଚାମଚ ତେଲ ପକାଇ ସେଥିରେ ଜିରା କିଛି ପକାଇବେ। ତ ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ପିଆଜ ଆଡ଼୍ କରିବେ। ପିଆଜ ଆଉ କଞ୍ଚା ଲଙ୍କା ଦୁଇଟାକୁ ଏକାଥରେ ଆଡ଼୍ କରିଦେବେ। ପିଆଜ କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜକୁ ବି ଟିକେ ଭାଜିବେ। ସିଏ ଯେତେବେଳେ ପିଆଜ ଟିକେ ଭଜା ହେଇ ଆସିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେତେବେଳେ ହେଇ ଆସିବ, ସେତେବେଳେ ଟିକେ ଆଳୁକୁ ଆଡ଼୍ କରିବେ। ଯାହା ବି ଆପଣ ଯେତିକି କ୍ୱାଣ୍ଟିଟି ଆଳୁ ଯାହା ନେବା କଥା ନେଇଥିବେ ଛତୁ ହିସାବରେ, ତ ଆଳୁ ପକାଇକି ଆଳୁକୁ ବି ସେମିତି ଟିକେ ଭାଜିବେ। ଆଳୁ ବି ଆମର ଟିକେ ଭାଜି ହେଇ ଆସିଲା ବେଳକୁ ସେଥିରେ ଆପଣ ରଖିଥିବା ଛତୁକୁ ଆଡ଼୍ କରିବେ। ତ ଛତୁକୁ ବି ଆଡ଼୍ କରିସାରିଲା ପରେ ଆପଣ ସେମିତି ଛତୁକୁ ବି ଟିକେ ସେମିତି ଖାଲିରେ ଭାଜିବେ। ସେଥିରେ ଟିକେ ଭାଜି ହେଇ ଆସିଲା ପରେ ଆଳୁ ସହିତ ସେଥିରେ ଲୁଣ ଆଉ ହଳଦୀ କ୍ୱାଣ୍ଟିଟି ଅନୁସାରେ ଆଡ଼୍ କରିବେ। ଲୁଣ ହଳଦୀ ଆଡ଼୍ କରିସାରିଲା ପରେ ଆପଣ ତାକୁ ବି ସେମିତି ଟିକେ ଭାଜିବେ। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ସେଥିରେ ଆପଣଙ୍କର ଆରାମସେ ଛତୁ ଭଜା ହେଇ ଆସିବ। ତ ଦେଖନ୍ତୁ, ମୋର ଏଠି ପ୍ରସ୍ତୁତ ହେଇଗଲା ଗରମା ଗରମ ଛତୁ ଭଜା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ସେଠି ସର୍ଭ କରିଦେବି, ଯାହା ଗାର୍ନିସିଂ କରିବା କଥା ଉପରେ କରିବି। ତ ୟାକୁ ଆପଣ ଗରମ ଭାତ କି ପଖାଳ ଯାହା ସହିତ ବି ଆରାମସେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।